ଭାଇ 99% ସମାଧାନ ହେଇଗଲାଣି। ଦେଖନ୍ତୁ ତୃପ୍ତି ତା ଛୁଆ ପାଖରେ ଅଛି, ଫୋନ୍ରେ କଥା ହେଇଗଲା। ବର୍ତ୍ତମାନ ତୃପ୍ତି ବାପା ଆସିଥିଲେ, ଆମେ କେକ୍ କାଟିଲୁ, ସବୁ ହେଲୁ, ଦୁଃଖ ସୁଖ ହେଲୁ। ତେଣୁ ପୋଲିସ ପାଖକୁ ଯାଇ ତ ସବୁ କଥା ଦେଇଗଲା, ଷ୍ଟେଟମେଣ୍ଟ ଦେଇଦେଲା। ତେଣୁ କିଛି ନାହିଁ, ବର୍ତ୍ତମାନ 99% ହେଇଗଲାଣି, ଆଉ 1% ଅଛି କାଲି ପର୍ଯ୍ୟନ୍ତରେ। 100% ନାଇଁ, ସେ ଯାଉନାହାନ୍ତି ଆପଣମାନଙ୍କ ପାଇଁ। ସେ କ'ଣ କି ସେ ତାକୁ ଟିକେ ସ୍ପେସ୍ ଦରକାର। ବାରମ୍ବାର ମୁଁ କହୁଛି ଆଜି ଫେସବୁକ୍ ଛାଡ଼ି ତାକୁ ସ୍ପେସ୍ ଦିଅ, କାହିଁକିନା ସିଏ ବି ଆସିବାକୁ ଚାହୁଁଛି। ଏ ଭିଡ଼ ପାଇଁ ଆସିପାରୁନି, ଦେଖନ୍ତୁ ଆମେ ନିଜେ ଆସୁନୁ, ଏ ଯେଉଁ ଭିଡ଼ ପାଇଁ ଆମେ ଆସୁନୁ। ଦେଖନ୍ତୁ ଏସବୁ ଘର କଥା, ତେଣୁ ପ୍ରକୃତି ଆସିବ। ଶୁଣନ୍ତୁ, ତୃପ୍ତି ଆସିବନି, ପ୍ରଥମେ ବାବୁ ସେ ତା ଘରୁ ଯିବ, କାରଣ ସେ ତା ପୁଅ ପାଖକୁ ଯିବ। ସେ ଆଜି ଫୋନ୍ କଥା ହେଇଛି, ତାକୁ ତୃପ୍ତି ଫୋନ୍ କରି ୱିଶ୍ କଲା, ବାବୁସାନଙ୍କୁ ୱିଶ୍ କଲା, ବାର୍ଥଡ଼େ ୱିଶ୍। ତେଣୁ ସବୁ ସଲ୍ଭ ହେଲାଣି, କିଛି ଅସୁବିଧା ନାହିଁ। ତାକୁ ଟିକେ ସ୍ପେସ୍ ଦିଅନ୍ତୁ। ଫ୍ୟାମିଲି କଥା ଶୁଣନ୍ତୁ, ଥାନା କଥା ତ କଟିଗଲା, ଫୁଟିଗଲା, ଫ୍ୟାମିଲି କଥା ସେ ତାଙ୍କ ଯିବେ ସବୁ ସଲ୍ଭ କରିବେ। ତେଣୁ ଆପଣ ହଇରାଣ କରୁଛନ୍ତି, ମୁଁ 100% କଥା ହେଲେ ସବୁ ହେଲେ ସେ ୱିଶ୍ କଲା, ଫୋନ୍ ତୃପ୍ତି ଫୋନ୍ କରିଥିଲା। ନାଇଁ ନାଇଁ, ଯିବୁଥିବେ ଥିବ, ଶୁଣନ୍ତୁ ତା ବାପା ଆସି କଥା ସବୁ ହେଲାଣି, ସବୁ ହେଲାଣି। ମୋ କଥା ତାକୁ ଟିକେ ଫ୍ରି ଛାଡ଼ନ୍ତୁ, ଆଜି ଏଣ୍ଡ କରିଦିଅନ୍ତୁ। ତା ବାର୍ଥଡ଼େ ଥିଲା, ଆମେ କହିଲୁ ଛାଡ଼ି ଦିଅନ୍ତୁ, ସେ ତା ରିଲାକ୍ସ। ଦେଖନ୍ତୁ ଘରଟା ଘର କଥା, ଏଇଟା ଘର କଥା, ତୁମେ 7 ଦିନ ହେଲା ହଇରାଣ କଲେଣି, ଟିକେ ଭାବି ଦେଖନ୍ତୁ ଉତ୍ତମଟା ଦେବ ନାହିଁ, ତାକୁ ରିଲାକ୍ସ ଦିଅନ୍ତୁ। ସେ ଫ୍ରିଲି ବୁଲି ପାରୁନାହାନ୍ତି, ଟିକେ ଚଲାବୁଲା କରିବା କଥା, ଚାଲିବେ ଇଏ କରିବେ, ଛାଡ଼ନ୍ତୁ ହେଲା। ଓକେ, ଗୁଡ୍ ନାଇଟ୍, ଧନ୍ୟବାଦ। ଯାଉ ବାବୁସାନ ବାର୍ଥଡ଼େରେ ଆସିଲେ, ଧନ୍ୟବାଦ।